ଭୋକ ଦାଉରେ ବାର୍ଦ୍ଧକ୍ୟ, ଭତ୍ତା ସହାୟତାରେ ପୁରୁଣି ପେଟ, ମାତ୍ର 500 ଟଙ୍କା ଦେଇ ଠକି ଦେଉଛନ୍ତି ରାଜ୍ୟ ସରକାର। ସୀମାନ୍ତବାସୀଙ୍କୁ ଭତ୍ତା ପ୍ରଲୋଭନ ଦେଖାଇ ଲୁଟୁଛି ଆନ୍ଧ୍ର। ମୌଳିକ ସୁବିଧାରୁ ବଞ୍ଚିତ ସୀମାନ୍ତ ଜାମଗୁଡ଼ାବାସୀ, କୋରାପୁଟ ଜିଲ୍ଲାବାସୀଙ୍କୁ ଯେମିତି ଭୁଲି ଯାଇଛନ୍ତି ରାଜ୍ୟ ସରକାର। ନା ଅଛି ଗାଁକୁ ରାସ୍ତା, ନା ମିଳୁଛି ଅନ୍ୟ କୌଣସି ସହାୟତା। ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ଜାମଗୁଡ଼ା ଗାଁରେ ଏ ଯାଇ ପହଞ୍ଚିପାରିନି ରାଜ୍ୟ ସରକାରଙ୍କ ବିକାଶ ଯୋଜନା। ଶତାଧିକ ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଯେତେବେଳେ ଆନ୍ଧ୍ର ଓଡ଼ିଶା ଏଇ ସୁନାବେଡ଼ା ଜାମଗୁଡ଼ା ବୋଲିକରି ବିବାଦ ଚାଲିଥିଲା, ସେତେବେଳେ ବହୁତ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଆନ୍ଧ୍ର ଲୋକ ସାଙ୍ଗରେ। ତାପରେ ତାଙ୍କ ସାଙ୍ଗରେ ଏବେ ବି ବାଦ ବିବାଦ ଚାଲିଛି ବହୁତ। ତାଙ୍କ ସାଙ୍ଗରେ ଆମର ପଡ଼ାପଡ଼ି ନାହିଁ ଏ ଯେଉଁ ଓଡ଼ିଶା ସୀମା ପାଇଁ ବୋଲିକରି। ଆଉ ଆମକୁ ଯଦି ଏପର୍ଯ୍ୟନ୍ତ ଆମକୁ ରାସ୍ତା କିଛି ହେଇନାହିଁ, ଏବେ ଯଦି ଆମକୁ ରାସ୍ତା ଦେବେ ନାହିଁ ଆମେ ଭୋଟ ବର୍ଜନ କରିବୁ ଫାଷ୍ଟରେ, ତାପରେ ଆମେ ଆନ୍ଧ୍ର ମହା ହେବୁ ସାର୍ ସୁନିଶ୍ଚିତ। ଆମର ଗ୍ରାମରେ ବେଶୀ ଅସୁବିଧା ଅଛି, ଏ ରାସ୍ତା ପାଇଁ ଚାଲୁ ପାରୁନାହିଁ, ଆରି ଗାଡ଼ି ଘୋଡ଼ା ଚାଲିବା କେମିତି ଅସୁବିଧା ଅଛି, ଆରି ଲୋକ ଚାଲିବା କେମିତି ଅସୁବିଧା ଅଛି, ସେଥିପାଇଁ ଆମେ ବେଶୀ ହଇରାଣ ହୋଇଯାଇଛୁ। ଏପଟେ ସୀମାନ୍ତବର୍ତ୍ତୀ ଲୋକଙ୍କୁ ସେବା ଯୋଗାଇ ଫାଇଦା ନେଉଛି ଆନ୍ଧ୍ର। ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ମାତ୍ର 500 ଟଙ୍କା ଦେଉଥିବା ବେଳେ ଆନ୍ଧ୍ର ସରକାର ନନ୍ଦପୁର ବ୍ଲକ ସୀମାନ୍ତବର୍ତ୍ତୀ ଗାଁ ଲୋକଙ୍କୁ ଯୋଜନାରେ ସାମିଲ କରି ମୁଣ୍ଡ ପିଛା ଦେଉଛି 2500 ଟଙ୍କା। ଏପଟେ ସବୁ ଜାଣି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର ସରକାର ଅଧିକ ଭତ୍ତା ଟଙ୍କା ଦେବା ସହିତ ରାସ୍ତା, ପାଣି, ବିଜୁଳି ଓ ଆବାସ ଯୋଜନାରେ ଲୋକଙ୍କୁ ସାମିଲ କରି ଆନ୍ଧ୍ର ମୁହାଁ କରାଉଛି। ଏପରିକି ସୀମାନ୍ତ ଗାଁଗୁଡ଼ିକୁ ଆନ୍ଧ୍ର ପ୍ରଶାସନ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିବା ବୟାନ ରଖିଛନ୍ତି ଆନ୍ଧ୍ରପ୍ରଦେଶ କାନ୍ଦ୍ରୁମା ମାଝି ପଞ୍ଚାୟତର ସରପଞ୍ଚ। ରାୟପାଡ଼ ଗାଁ ପୂର୍ବେ ଉନି ଏବେ ପେତେ ବ୍ରିଟିଶ ଲୋକ ପରିପାଳନା କରିଥିଲେ ସ୍ୱତନ୍ତ୍ର ମାସି, ଏବେ 5.5 ବର୍ଷ ହେଲା, ଏବେ ମିଶା ଆନ୍ଧ୍ର କତି ସବୁ ବେନିଫିଟ ଦେଇଥିଲା। ଏବଂ ବି ପ୍ରତି ଗୋଟେ ପୌରବ ଗାନି, ଗୋଟେ ପାଣ୍ଡା ଗାନି, ଗୋଟେ ପାଦକାଲ ଗାନି, ସବୁ ଗୋଟେ ବୋଲ ଆସାର ସତ୍ତ୍ୱେ ଓମ୍ବି କତି ମିଶିଥିଲା, ଆନ୍ଧ୍ର କତି ସେ ମିଶିଥିଲା। ପୂର୍ବନ ଏବେ ପେତେକେ ତେ ରହିଲା ଲୋକେ ରେସନ କାର୍ଡ଼, ଆଧାର କାର୍ଡ଼, ପେନ୍ସନ, କରେଣ୍ଟ, ପାନି, ବିଜିଆ ବୋଲେ ପାଟୁ ଆନ୍ଧ୍ରାବାଲା ଆସିକିନା ସେ ପାଣି ସହିତ ସବୁ ଏବେ ସଭାପଟ ବ୍ରିଜ ଚାରିକାଣ୍ଡରେ ମଧ୍ୟ କ'ଣ ଗୋଟେ ବ୍ୟବସ୍ଥା ଚାଲିଛି ପୁଣି ଆନ୍ଧ୍ରାମାନଙ୍କର, ଯେଉଁ ଆଜି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଥିଲା, ସେଥିପାଇଁ ଏଇ ଓଡ଼ିଶା ସରକାର କେବେ ନିଦ ଭାଗମୁ ଆମେ କିଛି ଜାଣିପାରୁନୁ। ନନ୍ଦପୁର ବ୍ଲକ ଗୋଟେ ସ୍ୱାଭିମାନ ଅଞ୍ଚଳ ଆମର ନନ୍ଦପୁର ବ୍ଲକଟା, ଆନ୍ଧ୍ରା ସବୁବେଳେ ଲୁଲଭ ଦୃଷ୍ଟି କରିକିନା ମାଡ଼ି ବସୁଛି। ଆମର ଯେଉଁ ଦେଖୁଛୁ ଏବେ କଟିଆରେ ମଧ୍ୟ ଯେଉଁ ପ୍ରକାର କରୁଛି ଆନ୍ଧ୍ରା ଆସିକିନା, ଆମର ସରକାର ପୁରା କେବେ ନିଦ ଭାଙ୍ଗବ, କେବେ ସଜାଗ ହେବେ, କ'ଣ କରିବେ ଏପର୍ଯ୍ୟନ୍ତ ମଧ୍ୟ ସରକାର ଉପରେ ତଥ୍ୟ ନାହିଁ। ରାଜ୍ୟ ସରକାର ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ରାଜ୍ୟବାସୀ। ବର୍ତ୍ତମାନ ସମୟରେ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଥିବା ବେଳେ ମାତ୍ର 500 ଟଙ୍କା ସମୁଦ୍ରକୁ ସଂଖ୍ୟା ସଦୃଶ ହୋଇଥିବା କହିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତଳାଙ୍ଗ ପଞ୍ଚାୟତବାସୀ। ଏପଟେ ଦେଖନ୍ତୁ, ଅଭାବ କାରଣରୁ କଟକ ବାଙ୍କିରେ ଖାଇବାକୁ ନ ପାଇ ଦିବ୍ୟାଙ୍ଗ ପାଲଟିଗଲେଣି ବୃଦ୍ଧ। ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ଡେଣ୍ଡିମ ପିଟୁଥିବା ବେଳେ ବାଙ୍କି ବୈଦେଶ୍ୱର ଗ୍ରାମର ଶଚୀ ସାହୁଙ୍କ ପରି ଅସହାୟଙ୍କ ନିକଟରେ ପହଞ୍ଚି ପାରୁନାହିଁ ଯୋଜନାର ସୁଫଳ। ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ଲୋକେ। ପାଖାପାଖି 2 ବର୍ଷ ହେବ ନାହିଁ, ସରକାରୀ ଲୋକ ଆମ ଭାବ କେହି ଆସିନାହାନ୍ତି, ଘୁଷୁରି ଘୁଷୁରି କରୁଛୁ ଆଉ କ'ଣ କରିବୁ, ଆମକୁ କିଏ ଦେବ? ସବୁଦିନ ସବୁଦିନ ଥରେ ଅଧେ ମାଗିକି ଖାଇଦେବୁ, 3 ବେଳି ଆମେ ଖାଇଲା ବେଳକୁ କିଏ ଦେବ ଆମକୁ? ସେତିକିରେ ଆମେ ଚଳୁ ଯାଇ, ସରକାର ତ ଆମ କଥା ଟିକେ ବୁଝୁନାହାନ୍ତି, ଆମେ କାହାକୁ ଆବେଦନ କରିବାକୁ ଛୋଟେ କେଉଁ ଆଡ଼େ ଯିବୁ କାହା ପାଖକୁ? ପଡ଼ୋଶୀ ରାଜ୍ୟରେ ଅଧିକ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ରାଜ୍ୟ ସରକାର ମାତ୍ର 500 ଟଙ୍କା ଦେଇ ଫଣ୍ଡେଇ ଦେଉଥିବା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶରେ 2500 ଟଙ୍କା, ଛତିଶଗଡ଼ ଓ ତେଲଙ୍ଗାନାରେ 2000 ଟଙ୍କା, ପଶ୍ଚିମବଙ୍ଗରେ 1000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଭତ୍ତା ପରିମାଣ ବୃଦ୍ଧି କରିବାକୁ ଦାବି ଜୋର ଧରିଛି। କୋରାପୁଟ ପଟାଙ୍ଗୀରୁ କୁନାଖରା, ନନ୍ଦପୁରରୁ ହରେଶ ଖିଲୁ, ଭଦ୍ରକରୁ ଦୀପ୍ତିରଞ୍ଜନ ଏବଂ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।